ଦୁଃଖର କଥା ଏଇଆ କି ଯେତେବେଳେ ପୁନେଇ ସଂକ୍ରାନ୍ତି ବ୍ୟବହାରରେ ପଡ଼େ ସେତେବେଳେ ସ୍ତ୍ରୀ ଲୋକଙ୍କ ପାଖରୁ ବାରମାନଙ୍କୁ ଧାର୍ଯ୍ୟ ସୋଦା ଶୁଣିବାକୁ ପଡ଼େ। ଫାଇନାଲି କାର୍ତ୍ତିକ ମାସ ତ ସରିଗଲା, ହେଲେ ଛାଡ଼ ଖାଇଟା କେମିତି ମଙ୍ଗଳାରେ ପଡ଼ିଗଲା। ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଦୁଃଖଦାୟକ କଥା କି କେମିତି ମଙ୍ଗଳବାର ରାତି ପାଇବ ସେମାନେ ବୁଧବାର ହେଲେ ମାଛ କି ମାଂସ ଆଣିକି ଆଗେ ଖାଇବେ। ତାଙ୍କର ଦାବି କହିଲେ ନା ସରେ, ସେମାନେ ମାଛ କି ଚିକେନ୍ ଖାଇବେନି, ସେ ମଟନ୍ ଖାଇବେ। କାହିଁକିନା ମାସେ ହେଲାଣି ସେମାନେ ଆଇଁଷ ଖାଇନାହାନ୍ତି ନା, ସେଥିପାଇଁ ତାଙ୍କର ଦାବି କି ସେ ମଟନ୍ ଖାଇବେ। ତାଙ୍କ ଦାବି ପୂରଣ କରିବା ପାଇଁ ମୁଁ କ'ଣ କଲି ନା ମଟନ୍କୁ ଭଲ ଭାବରେ ଧୋଇକି ସେଥିରେ ତେଲ ହଳଦୀ ପକାଇକି ଭଲ ଭାବରେ ଚକଟିକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ସେଥିରେ ଅଦା ରସୁଣର ପେଷ୍ଟ ନେଇ ସେଥିରେ ଟିକେ ଗରମ ମସଲା, କରି ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, କିଛି କଟା ହେଇଥିବା ପିଆଜ ପକାଇ ଭଲ ଭାବରେ ଗୋଳେଇ ତାକୁ କିଛି ସମୟ ଛାଡ଼ିଦେଲି। ତେଲରେ କିଛି ଗୋଟା ମସଲା, କଟା ପିଆଜ, କଟା ଟମାଟୋ, ଗରମ ମସଲା, କରି ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇ ମସଲାକୁ ଭଲ ଭାବରେ ସନ୍ତୁଳି ଦେଲି। ତାପରେ ଗୋଳେଇକି ରଖିଥିବା ମଟନ୍କୁ ସେଥିରେ ପକାଇ ଭଲ ଭାବରେ କଷିଦେଲି। ରେଡ଼ି ହେଇଗଲା ମଟନ୍ କଷା।